ଛାଡ଼ିଯିବ। କଟକ ଜଗତପୁରସ୍ଥିତ ଆଇବି ରୋଡ଼ରେ ଉଦ୍ଘାଟିତ ହୋଇଯାଇଛି ଅତ୍ୟାଧୁନିକ ଟ୍ୱିଙ୍କିଲ୍ସ ପ୍ରଫେସନାଲ ୟୁନିସେକ୍ସ ସେଲୁନ। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଉଭୟ ପୁରୁଷ ଏବଂ ମହିଳାମାନେ ଏଠାରେ ନିଜର କେଶ ବିନ୍ୟାସ କରିବା ସହ ଫେସିଆଲ, ମେନିକ୍ୟୁର, ପେଡିକ୍ୟୁର, ହେୟାର କ୍ଲିନିକ୍, ସ୍କିନ୍ କେୟାର, ମସାଜ ଆଦି ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇଥାଏ ବୋଲି ସେଲୁନର ପ୍ରୋପ୍ରାଇଟର ଟ୍ୱିଙ୍କିଲ ପାଇଟାଲ ଏବଂ ପଙ୍କଜିନୀ ମହାନ୍ତି କହିଛନ୍ତି। ଆଜି ଟ୍ୱିଙ୍କିଲ୍ସ ବ୍ୟୁଟି ପାର୍ଲର ପ୍ରଫେସନାଲ, ଏଇଟା ୟୁନିସେକ୍ସ ପାର୍ଲର, ଆମ ସାନ ଭଉଣୀ ତାଙ୍କର ଏଇଟା ହେଉଛି ସେକେଣ୍ଡ ପାର୍ଲର, ଫାର୍ଷ୍ଟ ଟା ମେକଅପ୍ ଷ୍ଟୁଡ଼ିଓ ଥିଲା, ଏଇଟା ତାଙ୍କର ସେକେଣ୍ଡ ପାର୍ଲର। ଆଜି ମୁଁ ସେଇଠିକି ଆସିଲି, ଓପନିଂ ସେରିମୋନୀ ବହୁତ ଭଲ ଲାଗିଲା ମୋତେ, ତାଙ୍କ ରିକ୍ୱେଷ୍ଟ ରକ୍ଷା କରି ଆସିଲି ଏବଂ ଲେଟ୍ ଯଦିଓ ହେଇଗଲା ସେଥିପାଇଁ ତଥାପି ଆସି ପହଞ୍ଚିବାକୁ ଚେଷ୍ଟା କଲି ଏବଂ ପହଞ୍ଚିଲି, ବହୁତ ଭଲ ଲାଗିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆସିଲା ପରେ ଜାଣିଲି ପ୍ରକୃତରେ ନାହିଁ ବହୁତ ସୁନ୍ଦର ହେଇଛି ଏବଂ ଆଶା କରିବି ଆପଣମାନେ ସମସ୍ତେ ଆସନ୍ତୁ ଏବଂ ମଡ଼ର୍ଣ୍ଣ ହିସାବରେ ସବୁ ସବୁ ପ୍ରକାର ଟ୍ରିଟମେଣ୍ଟ ଏଇଠି ଆପଣ ପାଇପାରିବେ, ନିହାତି ଭାବରେ ଆସନ୍ତୁ ଆଉ ସୁବିଧା ଉପଭୋଗ କରନ୍ତୁ। ଜମା ବି ଜଣାଶୁଣା ନାହିଁ ଆଜ୍ଞା, ବାସ୍ କଳାକାର ଆଜ୍ଞା। ମୁଁ ଆଜ୍ଞା ସେମିତି କିଛି ଦେଖିନି, ବାସ୍ ଡାକିଲେ ମୋ ସାନ ଭଉଣୀ ମୁଁ ଆସିଛି, ସେମିତି ଆ ଭିତରେ କିଛି ମୁଁ ଦେଖିନି, ବାସ୍ ଡାକିଛନ୍ତି ଆସିଛି, ଆ ଭିତରେ ବି ମନୋରଞ୍ଜନ ଚାଲିଛି, ବାସ୍ ସେତିକି ଜାଣିଛି। ପଙ୍କଜିନୀ ମହାନ୍ତି କ'ଣ କହିବେ, ଆଜି ଯେଉଁ ସେଲୁନ ଓପନିଂ ହେଉଛି, ଏଇ ସେଲୁନରେ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି, ଅନ୍ୟମାନଙ୍କ ଠାରୁ ଆପଣଙ୍କର କ'ଣ ଖାସିୟତ ରହିଛି, କ'ଣ କ'ଣ ଏଠି ସୁବିଧା ସୁଯୋଗ ସାଧାରଣ ଲୋକଙ୍କ ପାଇଁ ମିଳିବ? ଦେଖନ୍ତୁ, ଆମ ତ ଏଇଟା ଜଗତପୁର ଆଇବି ରୋଡ଼ରେ ଷ୍ଟାର୍ଟ କରିଛୁ ଆମେ, ଟୋଟାଲ ଜଗତପୁର ଚୌଦ୍ୱାର ଏପଟ ସାଇଡ୍ ଯେତିକ ଅଛି ଯେଉଁ ଏରିଆଟା, ଏପଟେ ୟୁନିସେକ୍ସ ସାଲୁନ ନାହିଁ। ନର୍ମାଲ ଫ୍ୟାମିଲି ଯେତେବେଳେ ୱିକେଣ୍ଡରେ କୁଆଡ଼େ ଗୋଟେ ଯିବାକୁ ଟ୍ରାଏ କରୁଛନ୍ତି, ସମସ୍ତେ ଭୁବନେଶ୍ୱର ଓ କଟକ ପ୍ରିଫର କରୁଛନ୍ତି, ଯାହାଫଳରେ କି ଟାଇମ୍ ବି ତାଙ୍କର ଯାଉଛି ଆଉ ପାଖ ଲୋକେସନ୍ରେ କିଛି ମିଳୁନି ଭଲ ସର୍ଭିସ। ତ ଆମେ ଇଣ୍ଟରନ୍ୟାସନାଲ ସର୍ଭିସ ଯେଉଁ ସବୁ ରହୁଛି, ଯାହା ପାଇଁ ଲୋକ ଏତେ ଦୂର ଯାଉଛନ୍ତି, ଲାଇକ୍ ନେଲ୍ ଏକ୍ସଟେନ୍ସନ୍ ହେଲା, ହେୟାର ଏକ୍ସଟେନ୍ସନ୍ ହେଲା, ସବୁ ଯେଉଁ ସବୁ ସର୍ଭିସ ପାଇଁ ବହୁତ ଲୋକ ତ ପ୍ରିଫର କରୁଛନ୍ତି କି ଆଉଟ୍ ଅଫ୍ ଷ୍ଟେଟ୍ ବି ଯିବା ପାଇଁ, ତ ଆମେ ଟ୍ରାଏ କରୁଛୁ କି କିପରି ଆମେ ଆମ ନିଜ ଲୋକାଲିଟିରେ ସବୁ ଭଲ ଭଲ ଜିନିଷ ଆଣିକି ପହଞ୍ଚାଇ ପାରିବୁ ଲୋକମାନଙ୍କ ପାଖରେ। ତା ସହିତ ଗୋଟେ ଫ୍ୟାମିଲି ଆଟ୍ମୋସ୍ଫିୟର ସେମାନେ ପାଇବେ, ଆଟ୍ ଏ ଟାଇମ୍ ହଜବେଣ୍ଡ, ୱାଇଫ୍, ଛୁଆ ଗୋଟେ ଜାଗାରେ ଆସି ସବୁ ପ୍ରକାର ଟ୍ରିଟମେଣ୍ଟ ନେଇପାରିବେ। ଏମିତି କ'ଣ ନା, ନର୍ମାଲ ପାର୍ଲର୍ସରେ ହଜବେଣ୍ଡମାନେ ୱେଟ୍ କରିଥିବେ ବାହାରେ, ସ୍ତ୍ରୀମାନେ ଯାଇଥିବେ ତ ଯାଇଥିବେ, ସେମାନେ ୱେଟ୍ କରୁଛନ୍ତି 2-3 ଘଣ୍ଟା। ଏଠି କ'ଣ ନା, ଆଟ୍ ଏ ଟାଇମ୍ ସେମାନେ ସମସ୍ତେ ଆସିକି ଗୋଟେ ଫ୍ୟାମିଲିୟର ମଜା ବି ଉଠାଇ ପାରିବେ, ତା ସହିତ ସାଙ୍ଗ ହୋଇକି ଗୋଟେ ଟ୍ରିଟମେଣ୍ଟ ବି କରାଇ ପାରିବେ ନିଜର। ତ ଆମେ ଲୋକଙ୍କ ପାଖରେ କେମିତି ସବୁ ଜିନିଷ ପହଞ୍ଚି ପାରିବ ସେ ପାଇଁ ସବୁବେଳେ
ପାଇଁ ଚିର ନିରନ୍ତର ଭାବେ ଚେଷ୍ଟିତ। ତ ଅନ୍ୟ ସେଲୁନ୍ ଅପେକ୍ଷା ଆପଣଙ୍କ ସେଲୁନ୍ରେ କ'ଣ ଏମିତି ରେଟ୍ ପ୍ରାଇସ୍ ରହିବ ଯାହାକି ଲୋକ ଆଟ୍ରାକ୍ସନ୍ ହେଇକି ଏଠି ଆସିବେ? ଆମେ ଆକ୍ଚୁଆଲି ଲୋକଙ୍କ ପାଇଁ ସବୁବେଳେ ମାନେ ସବୁ ଜିନିଷ ଯେଉଁଟାକି ଆକ୍ଚୁଆଲ କଷ୍ଟମର ପ୍ରାଇସ୍ରେ ଆଣିଦେବୁ, ଯେଉଁଟାକି ହାଇ ଏଣ୍ଡ କିଛି ରହିବନି। ଲୋକ କମ୍ ପ୍ରାଇସ୍ରେ ବି କେମିତି ଭଲ ଟ୍ରିଟମେଣ୍ଟ ପାଇବେ ତାଙ୍କ ସ୍କିନ୍, ଲୋକ ଜାଣୁନାହାନ୍ତି କିଛି। ଆମେ ଆନାଲୋଜି ରଖିଛୁ, ସ୍କିନ୍ ଆନାଲୋଜି କେମିତି ହେଇପାରିବ, ଆକ୍ଚୁଆଲି ତାଙ୍କ ପ୍ରୋବ୍ଲେମ୍ କ'ଣ, ସ୍କିନ୍ ତାଙ୍କୁ ସେ ଡିଟେକ୍ଟ ହେଲା ପରେ ହିଁ ତାଙ୍କ ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିବୁ। ଏମିତି ନାହିଁ ଯେ ଯିଏ ଆସିଲା ଯିଏ ଯେତେ ପ୍ରାଇସ୍ କହିଲା ସେମିତି ମନ ଇଚ୍ଛା କିଛି ବି କରିବୁନି। ତ ଆମେ ଲୋକଙ୍କ ପାଇଁ ହିଁ ଲୋକଙ୍କର କେମିତି ସବୁ ଜିନିଷ ବେଷ୍ଟ ହେବ ସେ ୱେରେ ତାଙ୍କ ପାଖରେ ସର୍ଭିସ୍ ପହଞ୍ଚାଇବା ପାଇଁ ଚେଷ୍ଟାରେ ଅଛୁ। ନମସ୍କାର ସମସ୍ତଙ୍କୁ, ମୋ ନାଁ ଟ୍ୱିଙ୍କଲ ପାଇଟଲ। ଆଉ ଏଇଟା ଆଜି ଆମର ଓପେନ୍ ହେଉଛି ନୂଆ ଟ୍ୱିଙ୍କଲ୍ସ ପ୍ରଫେସନାଲ୍ ୟୁନିସେକ୍ ସାଲନ୍, ଯେଉଁଟାକି ଲୋକେଟେଡ଼ ଅଛି ଜଗତପୁର ଆଇ ବି ରୋଡ଼, ମ୍ୟାକ୍ସବନ୍ ଜିମ୍ ଅପର୍ ଫ୍ଲୋର୍, ନହେଲେ ଏଲମାର୍ଟ ଅପର୍ ଫ୍ଲୋର୍ରେ। ଏଇଟା ତ ପୁରା ଟ୍ରେଣ୍ଡ ହେଇଗଲାଣି। ଆକ୍ଚୁଆଲି ଆମର ଗୋଟେ ଏକ୍ଜିଷ୍ଟିଂ ବ୍ରାଞ୍ଚ ଅଲରେଡ଼ି ଅଛି ଟ୍ୱିଙ୍କଲ୍ସ ମେକଓଭର, ଯେଉଁଟାକି ଚୌଦ୍ୱାରେ ଲୋକେଟେଡ଼ ଅଛି, ସେଠାର 4 ବର୍ଷ ପରେ ଏଇଟା ଆମେ ଓପେନ୍ କରିଛୁ। ସେଟା ପୁରା ମେକଅପ୍ ପାଇଁକି, ଆଉ ଏଇଟା ହେଉଛି ଆମର କେବଳ ସାଲୋନ୍ ସର୍ଭିସ୍ ରହିବ, ସେଟା ବି ଉଭୟ ଲେଡ଼ିଜ୍ ଆଉ ଜେଣ୍ଟସ୍, ପୁରା ଫ୍ୟାମିଲି ସାଲୋନ୍, ଛୋଟ ଛୁଆ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆସିପାରିବେ। ଆଉ ସବୁ ପ୍ରକାରର ଏଠି ମାନେ ଆପଣଙ୍କୁ ଫ୍ୟାସିଲିଟିଜ୍, ନେଲ୍ସ ରହିଗଲା, ହେୟାର ରହିଗଲା, ସ୍କିନ୍ ରହିଗଲା, ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ଆପଣମାନଙ୍କୁ ଏଠି ପାଇବାକୁ ମିଳିବ। ଖାସିୟତ ଏଇଆ କି ଆମେ ଭଲ ପ୍ରଡ଼କ୍ଟ, ଆଡ଼ଭାନ୍ସ ଜିନିଷ ରଖିବାକୁ ଟ୍ରାଏ କରିବୁ, ଆଉ ଭଲ ପ୍ରାଇସ୍ରେ, ଯେଉଁଟାକି ଲୋକ ଏଇଠିକା ଲୋକାଲ ଲୋକ ଅଧିକ ପ୍ରାଇସ୍ରେ ଯାଇକି ବାହାରେ କରାନ୍ତି, ସେଇ ଜିନିଷଟା ଆମେ ଟ୍ରାଏ କରିବୁ କି ଆଭେଲେବୁଲ୍ କରିବାକୁ ଆଫୋର୍ଡେବଲ୍ ରେଞ୍ଜରେ ଏଇ ଏରିଆରେ। ଓଡ଼ିଶା ପ୍ଲସ୍ ଖବର।